ରୋହିତଙ୍କୁ ମିଳିପାରେ କ୍ୟାପ୍ଟେନ୍ ପଦ। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳର, ଯାହାର ନେତୃତ୍ୱ ନେବେ ବିରାଟ କୋହଲି। ଜଣେ ଅଧିନାୟକ ଭାବେ ଏବେ ଏହି ଟୁର୍ଣ୍ଣାମେଣ୍ଟଟି କୋହଲିଙ୍କ ପାଇଁ କର ବା ମରର ସାବ୍ୟସ୍ତ ହୋଇପାରେ। ଏପର୍ଯ୍ୟନ୍ତ କୋହଲି ଆଇସିଆଇସି ଟୁର୍ଣ୍ଣାମେଣ୍ଟର ଗୋଟିଏ ବି ଟ୍ରଫି ହାତେଇ ପାରିନାହାନ୍ତି। ଅନ୍ୟପଟେ ବିସିସିଆଇର କିଛି ଅଧିକାରୀ ମଧ୍ୟ କୋହଲିଙ୍କୁ ବଦଳରେ ରୋହିତଙ୍କୁ ଦିନିକିଆ ଟି-20 ଦଳର କ୍ୟାପ୍ଟେନ୍ କରିବାକୁ ମତ ଦେଲେଣି। କ୍ରିକେଟ ଏଡିଟର ଡଟ୍ କମ୍ର ଏକ ରିପୋର୍ଟ ମୁତାବକ, ଆଗାମୀ ଆଇସିଆଇସି ଟି-20 ବିଶ୍ୱକପ୍ ଜଣେ ଅଧିନାୟକ ଭାବେ କୋହଲିଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସେ ଗତ ଆଇସିଆଇସି ଟୁର୍ଣ୍ଣାମେଣ୍ଟ ଦଳର ନେତୃତ୍ୱ ନେଇଥିଲେ ମଧ୍ୟ ଦଳକୁ କୌଣସି ଇଭେଣ୍ଟ ୱାର୍ଲ୍ଡ ଚାମ୍ପିଅନ୍ କରିପାରିନାହାନ୍ତି, ଯାହାକୁ ନେଇ ସେ ଅନେକ ଥର ସମାଲୋଚନାର ଶିକାର ହୋଇଛନ୍ତି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଯଦି ଭାରତୀୟ ଦଳ ଫେଲ୍ ମାରେ, ତେବେ ଏହା କୋହଲିଙ୍କ ପାଇଁ ଅଧିନାୟକ ଭାବେ ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ। କ୍ରିକେଟ ଏଡିଟର ଡଟ୍ କମ୍ ୱେବସାଇଟ୍ର ଏହି ରିପୋର୍ଟ ମୁତାବକ, ବିସିସିଆଇ କିଛି ଶୀର୍ଷ ଅଧିକାରୀ ମଧ୍ୟ କୋହଲିଙ୍କ ଅଧିନାୟକ ହେବାକୁ ନେଇ ଖୁସି ନାହାନ୍ତି। ବିଶେଷ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟ ପରେ ଏହି ଅସନ୍ତୋଷ ବଢ଼ିବାରେ ଲାଗିଛି। ଫାଇନାଲ ମ୍ୟାଚ୍ କୋହଲିଙ୍କ ଦଳ ଚୟନ ତ୍ରୁଟିପୂର୍ଣ୍ଣ ଥିଲା ବୋଲି ଏହି ଶୀର୍ଷ ଅଧିକାରୀମାନେ ମତ ଦେଇଛନ୍ତି। ଅନ୍ୟପଟେ କୋହଲିଙ୍କ ବଦଳରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଦିନିକିଆ ଏବଂ ଟି-20ରେ ଭାରତୀୟ ଦଳର ନେତୃତ୍ୱ ଦେବାକୁ ଏହି ଅଧିକାରୀମାନେ ମତ ଦେଇଛନ୍ତି। ରୋହିତଙ୍କ ନେତୃତ୍ୱରେ ଆଇପିଏଲ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ପ୍ରତିଟି ସିଜନରେ ଚମତ୍କାର ପ୍ରଦର୍ଶନ କରିଆସିଛି। ଖାଲି ସେତିକି ନୁହେଁ, ଦଳ ତାଙ୍କ ନେତୃତ୍ୱରେ ଅନେକ ଥର ଚାମ୍ପିଅନ୍ ମଧ୍ୟ ହୋଇସାରିଲାଣି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।